ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପଞ୍ଚାୟତ ନିର୍ବାଚନ ପାଇଁ କଟକଣା କୋହଳ କଲେ ରାଜ୍ୟ ନିର୍ବାଚନ ଆୟୋଗ ସଭାରେ ସାମିଲ ହୋଇପାରିବେ ତିନିଶହ ଲୋକ କୋଡ଼ିଏ ହଜାର ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ନରସିଂହପୁର ଥାନା ଆଇଆଇସି ଆଠ ଜଣିଆ ଟିମ୍ ଚଢ଼ାଉରେ ସାମିଲ ଆସନ୍ତା ଦଶରେ ସର୍ବଦଳୀୟ ବୈଠକ ଅବାଧ ହେଉ ନିରପେକ୍ଷ ପୌର ନିର୍ବାଚନ ପାଇଁ ହେବ ବିଚାରବିମର୍ଶ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଶୀତ ଲହରୀ ଜାରି ରହିଥିବା ବେଳେ ସାତରୁ ନଅ ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ଦୁଇ ବର୍ଷ ପରେ ସ୍କୁଲ୍ ଆସିଲେ ଛାତ୍ରଛାତ୍ରୀ ପ୍ରଥମ ଦିନରେ କମିଲା ଉପସ୍ଥାନ ଚବିଶ ଘଣ୍ଟାରେ ଚିହ୍ନ ଚିହ୍ନଟ ହେଲେ ଏକ ହଜାର ଚାରିଶହ ସତାନବେ କୋଭିଡ୍ ପଜିଟିଭ୍ ଅଠର ବର୍ଷରୁ କମ୍ ବୟସରେ ଦୁଇଶହ ତେୟାଅଶୀ ଜଣ ଆକ୍ରାନ୍ତ ପଞ୍ଚାୟତ ନିର୍ବାଚନ ବେଳେ କେନ୍ଦ୍ରାପଡ଼ା କଂଗ୍ରେସକୁ ଝଟକା ହାତ ଛାଡ଼ି ଶଙ୍କ ଫୁଙ୍କିଲେ ଦଳର ବହୁ ଟାଣୁଆ ନେତା ମୋବାଇଲ ଲୋଟେରାଙ୍କୁ ଗୁଡ଼େଇ ଗୁଡ଼େଇ ଧରିଲେ ଯୁବତୀ ଭୁବନେଶ୍ୱର ସଂସଦ ଅନୁଭବ ଏବଂ ପତ୍ନୀ ପ୍ରିୟଦର୍ଶିନୀ ପ୍ରିୟଦର୍ଶିନୀ ମାମଲାରେ ବର୍ଷାଙ୍କ ସ୍ପାଉସ୍ କାର୍ଡ଼ ପ୍ରତ୍ୟାହାର ସମ୍ପର୍କରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି କେନ୍ଦୁଝରରେ ଚନ୍ଦନକାଠ ମାଫିଆ ସକ୍ରିୟ କାଟି ନେଲେ ଗଛ ଛାଡ଼ିଦେଲେ ଡାଳପତ୍ର ଦିଦିଙ୍କ ପାଇଁ ମଧ୍ୟପ୍ରଦେଶ ସରକାର କଲେ ବଡ଼ ଘୋଷଣା ପ୍ରତିବର୍ଷ ଲତା ମଙ୍ଗେଶକରଙ୍କ ନାମରେ ଦିଆଯିବ ପୁରସ୍କାର ଖରାପ ପାଗ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ବେଜନୋର ଗ୍ରସ୍ତ ବାତିଲ ଉତ୍ତରାଖଣ୍ଡରେ ବଢ଼ୁଛି ନିର୍ବାଚନ ତାତି ଉତ୍ତରାଖଣ୍ଡରେ ବ୍ରାଣ୍ଡ ଆମ୍ବାସେଡର ହେବେ ବଲିଉଡ୍ ଅଭିନେତା ଅକ୍ଷୟ କୁମାର ଅବିବାହିତ ଯୋଗୁଁ ସାଧାରଣ ଲୋକଙ୍କ ଯନ୍ତ୍ରଣା ବୁଝିପାରୁନାହାନ୍ତି ଯୋଗୀ ଆଦିତ୍ୟନାଥ କହିଲେ ଦିଗ୍ବିଜୟ ସିଂ ପଞ୍ଜାବ ନିର୍ବାଚନ ପୂର୍ବରୁ ଜେଲ୍ର ବାହାରିବାକୁ ଆସିବେ ରାମ ରହିମ୍ ମିଳିଲା ତିନି ସପ୍ତାହର ଛୁଟି ଆଖି ପ୍ରତି ବିପଜ୍ଜନକ ହୋଇଥାଏ ଅନ୍ଧାରରେ ମୋବାଇଲ୍ ଫୋନ୍ ବ୍ୟବହାର ରିସର୍ଚ୍ଚ ରିପୋର୍ଟ ଏସ୍ବିଆଇ ପକ୍ଷରୁ ସ୍ପେଶାଲ୍ କାର୍ଡ଼ର ଅଫିସର ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଅନୁସନ୍ଧାନ ସଂସ୍ଥାନ ପିଲାନିରେ ଟେକ୍ନିସିଆନ୍ ଏବଂ ଆସିଷ୍ଟାଣ୍ଟ ଟେକ୍ନିସିଆନ୍ ପଦରେ ଆବେଦନ ପ୍ରକ୍ରିୟା ଜାରି ରହିଛି ଓଏସ୍ଙ୍କୁ ଅମିତ ଶାହା କହିଲେ ରାଜି ହୋଇଯାଅ ମନାକରନଣି ଜେଟ୍ ସୁରକ୍ଷା ମାମଲା ଅରୁଣାଚଳ ପ୍ରଦେଶରେ କାମେଙ୍ଗ୍ ସେକ୍ଟରରେ ହିମସ୍ଖଳନ ଫସି ରହିଛନ୍ତି ସାତ ଯବାନ ଉଦ୍ଧାର କାର୍ଯ୍ୟ ଜାରି ଦୁଇ ବର୍ଷ ପରେ କୋହଳ କଲା କରୋନା କଟକଣା ପୁଣି ପର୍ଯ୍ୟଟକଙ୍କ ପାଇଁ ସୀମା ଖୋଲିଲା ଅଷ୍ଟ୍ରେଲିଆ ଚୀନ୍ ରବିବାର ଦିନ ଷାଠିଏ ବିଲିୟନ୍ ଆମେରିକା ଡଲାରରେ ସିପିଇସି ବିନିଯୋଗ କାର୍ଯ୍ୟକ୍ରମ ଅଧୀନରେ ପାକିସ୍ତାନ ସହ ଘନିଷ୍ଠ ସହଯୋଗରେ ପ୍ରତିଶ୍ରୁତି ଦେଇଛି অক্টোবরের হব ভারত পাকিস্তান বিশ্বকাপ ম্যাচ এবেঠু সরিলা টিকেট বিক্রি